ଆପଣ ସବୁବେଳେ ଦୁଃଖରେ ରହୁଛନ୍ତି କି? ଆପଣଙ୍କୁ ହୋପଲେସ୍ ଲାଗୁଛି କି? ଆପଣଙ୍କୁ ଆଗରୁ ଯେଉଁ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଥିଲା, ଆଗରୁ ଯେଉଁ କାମ ଆପଣଙ୍କର ହବି ଥିଲା, ଏବେ ସେ କାମ କରିବାରେ ଆପଣଙ୍କର ବିଲକୁଲ ଇଚ୍ଛା ହେଉନି କି? ଆପଣଙ୍କୁ ଆପଣଙ୍କ ଘର ଲୋକ ଏବଂ ବନ୍ଧୁବାନ୍ଧବମାନଙ୍କ ସହ କଥାବାର୍ତ୍ତା କରିବା ପାଇଁ, ସେମାନଙ୍କ ସହ ମିଶିବା ପାଇଁ ଇଚ୍ଛା ହେଉନି କି? ସବୁବେଳେ ଏକୁଟିଆ ରହିବା ପାଇଁ ଇଚ୍ଛା ହେଉଛି କି? ତେବେ ଏହା ଡିପ୍ରେସନର ଲକ୍ଷଣ ହୋଇଥାଇପାରେ। ଆପଣମାନେ ଜାଣିଛନ୍ତି କି, ପ୍ରତି 40 ସେକେଣ୍ଡରେ ଜଣେ ଲୋକ ସୁଇସାଇଡ୍ କରିଥାନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଡିପ୍ରେସନ। ତେଣୁ ଡିପ୍ରେସନକୁ ଜାଣିବା ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଚିହ୍ନି ଏହାର ସଫଳ ପ୍ରତିକାର କରିବା ନିହାତି ଦରକାର। ତ ଆଜିର ଏହି ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା ଯେ ଡିପ୍ରେସନ କ'ଣ, ଏହାର ଲକ୍ଷଣ ଗୁଡ଼ିକ କ'ଣ ଏବଂ ଏହାକୁ ଆମେ କିପରି ଭାବେ ଚିକିତ୍ସା କରାଇ ପାରିବା। ନମସ୍କାର, ମୁଁ ରୁଚିସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ଓଡ଼ିଆ ଚ୍ୟାନେଲକୁ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଯେ ଏହି ଡିପ୍ରେସନ କ'ଣ। ଡିପ୍ରେସନ ହେଉଛି ଏକ ମେଣ୍ଟାଲ ଇଲନେସ୍ ବା ମାନସିକ ରୋଗ। ଏହାକୁ ଯଦି ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିବା ପାଇଁ ଯିବି, ତେବେ persistent and pervasive sadness is called as depression। ଡିପ୍ରେସନରେ ମଣିଷ ସବୁବେଳେ ଏବଂ ସବୁ ପରିସ୍ଥିତିରେ ଦୁଃଖରେ ରହିଥାଏ। ଯଦି କୌଣସି ଲୋକର କିଛି ପ୍ରକାରର କ୍ଷତି ହେଇଯାଏ, ଯେମିତିକି ତାର ବହୁତ ଗୁଡ଼ିଏ ଟଙ୍କା ଲସ୍ ହେଇଯାଏ, କିମ୍ବା ସେ ଏକ୍ଜାମରେ ଫେଲ୍ ହେଇଯାଏ, କିମ୍ବା ତାର କେହି ନିଜ ଲୋକ ମରିଯାଆନ୍ତି, ତେବେ ସେ ଦୁଃଖ ଅନୁଭବ କରେ ଏବଂ ଏହି ଦୁଃଖ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। କିଛି ଦିନ ପରେ ସେ ଧୀରେ ଧୀରେ ଏହି ଦୁଃଖରୁ ବାହାରେ, ସେ ଏହିସବୁ ଜିନିଷକୁ ଭୁଲିଯାଏ ଏବଂ ତାର ନର୍ମାଲ ଜୀବନ ବଞ୍ଚିଥାଏ। କିନ୍ତୁ ଯଦି କେହି ବ୍ୟକ୍ତି ଡିପ୍ରେସନରେ ଚାଲିଯାଆନ୍ତି, ତେବେ ସେ ଏହି ଦୁଃଖ ବହୁ ଦିନ ପର୍ଯ୍ୟନ୍ତ ଲାଗି ରହେ ଏବଂ ସେ ଏହି ଦୁଃଖରୁ ଜମା ବି ବାହାରି ପାରିନଥାଏ, ଯାହାଫଳରେ କି ସେ ତା ନର୍ମାଲ ଆକ୍ଟିଭିଟିଜ୍ ବି କରିପାରିନଥାଏ। ମୁଖ୍ୟତଃ ଡିପ୍ରେସନ ମଣିଷର ତିନୋଟି ଅବସ୍ଥାକୁ ନେଗେଟିଭଲି ଆଫେକ୍ଟ କରିଥାଏ। ପ୍ରଥମଟି ହେଉଛି ହାଉ we feel, ଆମେ କ'ଣ ଫିଲ୍ କରୁ। ଦ୍ୱିତୀୟରେ the we we think, ଆମେ କେମିତି ଭାବୁ। ଏବଂ ତୃତୀୟଟି ହେଉଛି ହାଉ we act, ଆମେ କିପରି କାମ କରୁ। ଜେନେରାଲି ଗୋଟିଏ ନର୍ମାଲ ମଣିଷ ତାର କାମ ସବୁ ଯେଉଁପରି ଭାବେ କରିଥାଏ, ଏକ ଡିପ୍ରେସନରେ ଥିବା ଲୋକ ତା କାମ ସେହିପରି ଭାବରେ କରିପାରିନଥାଏ, ଯାହାଫଳରେ କି ତାର ଜୀବନଶୈଳୀ ପୁରାପୁରି ଚେଞ୍ଜ ହୋଇଯାଇଥାଏ। ତେଣୁ ଆସନ୍ତୁ ଜାଣିବା ଏବେ ଏହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ପ୍ରଥମ ଲକ୍ଷଣ ବିଷୟରେ ତ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, ଯେଉଁଟା ହେଉଛି ସ୍ୟାଡନେସ୍ ବା ଦୁଃଖ ଅବସ୍ଥା ସବୁବେଳେ ଏବଂ ସବୁ ପରିସ୍ଥିତିରେ ଲାଗି ରହିବ। ଦ୍ୱିତୀୟରେ ହେଉଛି ନେଗେଟିଭ୍ ଥଟ୍ସ। ଆମ ମନରେ ସବୁବେଳେ ନେଗେଟିଭ୍ ବିଚାର ଆସିବ। ନିଜ ବିଷୟରେ, ନିଜ ପ୍ରେଜେଣ୍ଟ, ନିଜ ଫ୍ୟୁଚର, ସବୁ ବିଷୟରେ ଆମେ ନେଗେଟିଭଲି ଭାବିବା। ଆମେ ଭାବିବା ଯେ ଏବେ ଆମ ଦ୍ୱାରା କୌଣସି କାମ ହେଉନି, ଆଗକୁ ବି ଆମ ଦ୍ୱାରା କିଛି ହେଇପାରିବନି। ଏଇଭଳି ନେଗେଟିଭ୍ ବିଚାର ସବୁ ମନରେ ଆସିବ। ତୃତୀୟଟି ହେଉଛି ସୋସିଆଲ ୱିଡ୍ରାଲ। ଡିପ୍ରେସନରେ ଥିବା ବ୍ୟକ୍ତି ନିଜକୁ ସବୁବେଳେ ନିଜ ଘର ଲୋକ, ବନ୍ଧୁ, ପରିବାର, ସାଙ୍ଗସାଥି ଏମାନଙ୍କ ଠାରୁ ଦୂରରେ ରଖିବ, ସବୁବେଳେ ଏକୁଟିଆ ରହିବା ପାଇଁ ଚାହିଁବ। ଚତୁର୍ଥଟି ହେଉଛି ତାର ଏନର୍ଜି ଲେଭେଲ ପୁରା ଲୋ ହେଇଯିବ। ଏମିତି ଗୋଟିଏ ଛୋଟ କାମ କରିବା ପାଇଁ ମଧ୍ୟ ତା ଦେହରେ ବଳ ଆସିବନି, ସେ ନିଜକୁ ବହୁତ ୱିକ୍ ଫିଲ୍ କରିବ। ପଞ୍ଚମରେ ହେଉଛି ତାର କନସେନ୍ଟ୍ରେସନ ବା ଏକାଗ୍ରତା ପୁରାପୁରି ଭାବେ କମିଯିବ। ସିଏ କୌଣସି କାମକୁ ଏକାଗ୍ରତାର ସହିତ କରିପାରିବ ନାହିଁ। ଷଷ୍ଠ ଲକ୍ଷଣଟି ହେଉଛି ସେ ସବୁବେଳେ ନିଜକୁ ହୋପଲେସ୍ ଫିଲ୍ କରିବ। ସେ କିଛି ଭାବି ପାରିବନି, ନିଜ ବିଷୟରେ ସେ କିଛି ବି କଥା ବା କୌଣସି ଡିସିସନ୍ ସେ ନେଇପାରିବନି। ଡିପ୍ରେସନର ସପ୍ତମ ଲକ୍ଷଣଟି ହେଉଛି ସ୍ଲିପିଂ ପ୍ରୋବ୍ଲେମ୍, ଯାହାକି ଆମକୁ ନିଦ ହେବାରେ ବହୁତ ଅସୁବିଧା ହେବ। ସ୍ପେସିଆଲି ଭୋରୁ ଭୋରୁ ବା ସକାଳୁ ସକାଳୁ ତା ନିଦ ଭାଙ୍ଗିଯିବ ଏବଂ ତାପରେ ତାକୁ ଜମା ବି ନିଦ ହେବନି। ଡିପ୍ରେସନର ଅଷ୍ଟମ ଲକ୍ଷଣଟି ହେଉଛି ସେ ନିଜକୁ ଭ୍ୟାଲୁଲେସ୍ ବା ମୂଲ୍ୟହୀନ ମନେ କରିବ। ସେ ଭାବିବ ଯେ ମୋ ଜୀବନର ଆଉ କିଛି ମୂଲ୍ୟ ନାହିଁ, କାହା ଜୀବନରେ ମୋର କିଛି ଆବଶ୍ୟକତା ନାହିଁ କି ସମାଜରେ ମୋର କିଛି ଦରକାର ନାହିଁ, ମୋ ଜୀବନରେ ସବୁ କିଛି ସରିଯାଇଛି ଏବଂ ମୁଁ ବଞ୍ଚି ରହି କିଛି ବି ଲାଭ ନାହିଁ। ଶେଷରେ ସିଏ ଆତ୍ମହତ୍ୟା କରିବା ପାଇଁ ନିଜର ବେଷ୍ଟ ଅପସନ୍ ବୋଲି ଭାବି ନେବ, ଯେଉଁଟାକି ହେଉଛି ଡିପ୍ରେସନର ସବୁଠାରୁ ୱର୍ଷ୍ଟ ଷ୍ଟେଜ୍। ଏବେ ଆସନ୍ତୁ ଜାଣିବା ଡିପ୍ରେସନର ଟ୍ରିଟମେଣ୍ଟ ଗୁଡ଼ିକ କ'ଣ କ'ଣ। ପ୍ରଥମଟି ହେଉଛି ଡିପ୍ରେସନ ଔଷଧ, ଯାହାକି ଆମେ ଆଣ୍ଟି ଡିପ୍ରେସନ ବୋଲି କହିଥାଉ। ଦ୍ୱିତୀୟଟି ହେଉଛି ଆମର କାଉନସେଲିଂ ଏବଂ ତୃତୀୟରେ ହେଉଛି ଫିଜିକାଲ ଥେରାପି ଆଉ ବିହେଭିୟରାଲ ଥେରାପି। ଯଦି ଡିପ୍ରେସନ ଏହାର ମାଇଲ୍ଡ ଆଉ ମଡରେଟ୍ ଷ୍ଟେଜରେ ଥାଏ, ତେବେ ଆମକୁ ଡିପ୍ରେସନର ଔଷଧ ଦରକାର ପଡ଼ିନଥାଏ। କେବଳ ଏକ୍ସରସାଇଜ ଆଉ କାଉନସେଲିଂ ଦ୍ୱାରା ହିଁ ଡିପ୍ରେସନ ଠିକ୍ ହୋଇଯାଇଥାଏ। ଯଦି ଏହି ଡିପ୍ରେସନ ଏହାର ସିଭିୟର ଷ୍ଟେଜକୁ ଚାଲି ଯାଇଥାଏ, ତେବେ ଆମକୁ ଆଣ୍ଟି ଡିପ୍ରେସନ ଖାଇବା ପାଇଁ ପଡ଼ିଥାଏ। ଯଦି ଏସବୁ ଲକ୍ଷଣ ଆପଣ ନିଜ ଭିତରେ କିମ୍ବା ଆଖପାଖରେ କାହା ଭିତରେ ଦେଖୁଛନ୍ତି, ତେବେ ଆପଣ ତୁରନ୍ତ ଯାଇ ସାଇକାଟ୍ରିଷ୍ଟ କିମ୍ବା ସାଇକୋଲୋଜିଷ୍ଟଙ୍କ ପାଖରେ ଚିକିତ୍ସା କରାନ୍ତୁ। ମନେ ରଖନ୍ତୁ, ଡିପ୍ରେସନର ଚିକିତ୍ସା ପୁରାପୁରି ସମ୍ଭବ। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକି ନା ଏହି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଡିପ୍ରେସନର ଲକ୍ଷଣ ଗୁଡ଼ିକୁ ଜାଣିବା ନିହାତି ଦରକାର। ଏହା ଫଳରେ କି ଆପଣ କାହାର ଜୀବନ ମଧ୍ୟ ବଞ୍ଚେଇ ପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ମେଣ୍ଟାଲ ଇଲନେସ୍ ଉପରେ ଆହୁରି ଏକ ଭଲ ଭିଡ଼ିଓ ମଧ୍ୟ ଅଛି। ମୁଁ ସଜେଷ୍ଟ କରୁଛି ଆପଣ ସେ ଭିଡ଼ିଓଟିକୁ ମଧ୍ୟ ଯାଇ ଦେଖନ୍ତୁ। ସେଇ ଭିଡ଼ିଓର ଲିଙ୍କ ଆପଣଙ୍କୁ I button ଏବଂ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣ କିଛି ବି ଲକ୍ଷଣ ଦେଖି କ'ଣ କରିବେ କିଛି ଜାଣିପାରୁନାହାନ୍ତି କି କିଛି ବୁଝିପାରୁନାହାନ୍ତି, ତେବେ ଆପଣ ଆମକୁ ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସବୁ କିଛି ପଚାରି ପାରିବେ। ଆମ କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ଆମକୁ ପଚାରି ପାରିବେ। ଆମର ସବୁ ସୋସିଆଲ ମିଡ଼ିଆର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଏହିଭଳି ସ୍ୱାସ୍ଥ୍ୟ ଉପଯୋଗୀ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ରହୁଛି, ନମସ୍କାର।